ଏ କି ରାଗ ନେବି ବୁଲେଇବାକୁ ନେବି ଅନା ଇଆଡ଼େ ଅନା ବୁଲେଇବାକୁ ନେବି ସତରେ ବୁଲେଇବାକୁ ନେବି ଉପରୁ ଟିକେ ଅନେଇ ଦେ ଅନା ଉପରକୁ ଉପରକୁ ଟିକେ ଅନା ଆଉ ଟିକେ ସତରେ ବୁଲିବାକୁ ଯିବା ମୁଁ ଟେକେ ବୁଲିବାକୁ ଯିବା ଅନା ଭଲ ନା ଫଟୋ ଉଠେଇଛି ଫଟୋ ଉଠଉଛି ଅନା କ'ଣ ହେଇଛି ହାଁ ବୁଲିବୁ ଚିକୁ ଖାଇବୁନୁ କେତେ ଫଟୋ ଆଖି ମାତ ଟିକେ ଇସ୍ ଆଉ ଥରେ ଆଖି ମାତ ଟିକେ ଆଉ ଥରଟେ ଆଖି ମାତ ଇଆଡ଼ା